ବଅଁରପାଳ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅବସରରେ ବଅଁରପାଳ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ମରାମତି ଓ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଦାବି କରିବା ସହିତ ସାମ୍ବାଦିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ପ୍ରଦାନ କରିଛନ୍ତି। ବଅଁରପାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ଏହା ଯାତ୍ରୀଙ୍କ ପାଇଁ ମରଣାଜନ୍ତ ପାଲଟିଛି। ଏହି ଜାତୀୟ ରାଜପଥରେ ପ୍ରତିଦିନ ଦୁର୍ଘଟଣା ଘଟି ଧନ ଜୀବନ କ୍ଷୟକ୍ଷତି ହେଉଛି। ଗାଡ଼ି ଚଳାଚଳ ବେଳେ ଧୂଳିଝଡ଼ରେ ସ୍ଥାନୀୟ ଲୋକମାନେ ଘରେ ଓ ଘର ବାହାରେ ଜୀବନ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ୁଛି। ଏହାର ସ୍ଥାୟୀ ସମାଧାନ ଏବଂ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସତ୍ୟ ଓ ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରୁ ମୁଷ୍ଟିମେୟ ଲୋକମାନେ ମାଡ଼ ମାରିବା ସହିତ ଜୀବନ ନେବା ପାଇଁ ପଛାଉନାହାନ୍ତି। ତେଣୁ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ ପାଇଁ ଜାତୀୟ ପ୍ରେସ୍ ଦିବସରେ କଳା ବ୍ୟାଜ୍ ପରିଧାନ କରି ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଅଁରପାଳ ଅତିରିକ୍ତ ତହସିଲଦାର ଶ୍ୟାମସୁନ୍ଦର ସାହୁଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଅଖିଳ କୁମାର ପାତ୍ର, ସମ୍ପାଦକ ରାଜେଶ କୁମାର ନାୟକ, ସଞ୍ଜୟ କୁମାର ବିଶୋଇ, ସୁଶାନ୍ତ କୁମାର ସାମଲ, ପ୍ରିୟବ୍ରତ ସାମଲ, ଚୈତନ୍ୟ ସାହୁ, ସ୍ୱେଚ୍ଛାସେବୀ ଦିବ୍ୟରଞ୍ଜନ ସାମଲ, ତାପସ କୁମାର ଜେନା ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବଅଁରପାଳରୁ ବିଭାସ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।